ମହାଭାରତ ଯୁଦ୍ଧ ସରିଲା, ହସ୍ତିନାପୁରରେ ଶାନ୍ତି ସ୍ଥାପନ ହେଲା, ପାଣ୍ଡବମାନେ ରାଜ୍ୟ ସମ୍ଭାଳିଲେ। ଏଥର ଶ୍ରୀକୃଷ୍ଣ ଜଣ ଜଣଙ୍କ ପାଖକୁ ଯାଇ ପଚାରିଲେ, ମୁଁ ଏଥର ଦ୍ୱାରକା ଫେରିଯିବି, କାହାର କ'ଣ ଅଭିଳାଷ ଅଛି ମୋତେ ମାଗ, ମୁଁ ସମସ୍ତଙ୍କ ମନୋବାଞ୍ଛା ପୂରଣ କରିବି। ସମସ୍ତେ ଯିଏ ଯାହାର କଥା କହିଲେ, ସମସ୍ତଙ୍କୁ ତଥାସ୍ତୁ କହିଲେ। ଶେଷରେ ବୁଆଜୀ କୁନ୍ତୀଙ୍କ ପାଖରେ ଯାଇକିରି ପହଞ୍ଚିଲେ ଶ୍ରୀକୃଷ୍ଣ। ବୁଆ, ମୋତେ କ'ଣ ମାଗୁଛୁ ମାଗ, ମୁଁ ଦ୍ୱାରକା ପଳେଇବି, ଯାହା ମାଗିବୁ ତତେ ଦେଇଯିବି। କୁନ୍ତି କହିଲେ, ଆରେ ହେ, ଯଦି ତୁ ଦବାକୁ ଚାହୁଁଛୁ ତାହେଲେ ମୋତେ ଜୀବନ ସାରା ଦୁଃଖ ହିଁ ଦେଇଯା। ମା ମା ବୁଆ, ତମେ ଏମିତି କ'ଣ କହୁଛ? ଏଇଟା କ'ଣ କିଏ କାହାକୁ ମାଗେ? ଆରେ ହେ, ମୋର ଜୀବନ ସାରା ତୁ ହିଁ ଦରକାର, ତୋତେ ସ୍ମରଣ କରିବା ହିଁ ମୋର ସେଇଟା ପରମ ଆନନ୍ଦ। ଦୁଃଖରେ ସିନା ମୁଁ ଥିଲେ ତତେ ସ୍ମରଣ କରିବି, ତତେ ଡାକିବି, ତତେ ଖୋଜିବି, ତୁ ମୋତେ ଦେଖା ହେବୁ। ଆଉ ସୁଖରେ ରହିଲେ କ'ଣ କିଏ ଭଗବାନଙ୍କୁ ଖୋଜେ? ମା, ତଥାସ୍ତୁ।